ଗୃହମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଆପଣ ଦେଖିଲେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ହଉ, ପ୍ରତାପ ଜେନା ଯେତେବେଳେ ମନ୍ତ୍ରୀ ଥିଲେ ତାଙ୍କ କଥା ହଉ, ଅରୁଣ ସାହୁ ଯେତେବେଳେ ପରୀ ହତ୍ୟାକାଣ୍ଡ ଘଟିଲା ତାଙ୍କ କଥା ହଉ, ବିକ୍ରମ ଆରୁଙ୍କ କଥା ଯେତେବେଳେ ଆସିଲା ମାନେ ଡିଏଫ୍ଙ୍କ କଥାରେ ଆସିଲା, କିନ୍ତୁ ଆଜି ପୁଣି ଦେଖିଲେ ତାଙ୍କୁ ରିଇନଷ୍ଟେଟ୍ କରାଗଲା, ଆଉ ଥରେ ପୁଣି ମନ୍ତ୍ରୀପଦ ପାଇଲେ। ଯେତେବେଳେ ମନ୍ତ୍ରୀମାନଙ୍କର କଥା ଆସିଛି ଏବଂ ଏଇସବୁ ବିଭିନ୍ନ କଥା ଆସିଛି, ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପୋଲିସ ସେୟା କରିଛି ଯାହା ବିଜୁ ଜନତା ଦଳ ସେମାନଙ୍କୁ କହିଛି। ପୋଲିସ କୌଣସି ସମୟରେ ନିରପେକ୍ଷତା ଅବଲମ୍ବନ କରିନି ଏବଂ ଶେଷକୁ ଏତେ ତଳକୁ ଖସିଗଲେ, ପୋଲିସ ବ୍ୟବହାର ହେଲା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କଲେ ଏବଂ ତାର ଆଜି ପର୍ଯ୍ୟନ୍ତ ଉତ୍ତର ନାହିଁ। ତେଣୁ ଆଜି ଯେଉଁ ଘଟଣା ଘଟୁଛି, ଗତକାଲିର ଯେଉଁ ଘଟଣା ହେଇଛି ବାରମ୍ବାର ବାରମ୍ବାର, ଏବଂ ଆପଣ ଦେଖିଥିବେ ଏଇଠି ଦୁର୍ଗାଶିଷ ଭାଇ ଯେ ପୋଲିସ ଡିଜି ଅସହାୟତା ପ୍ରକାଶ କରିଛନ୍ତି, କହୁଛନ୍ତି ପ୍ରଭୁ ଜଗନ୍ନାଥ ଭରସା ଆମେ। ତେଣୁ ଯେଉଁଠି ପୋଲିସ ଡିଜି ଅସହାୟ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ ଏବଂ କିଛି ଉତ୍ତର ନାହିଁ, ଆଉ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଆପଣ ଦେଖୁଛନ୍ତି ତାଙ୍କର ମଧ୍ୟ କିଛି ଉତ୍ତର ନାହିଁ, ସେଠି ଆପଣ କହିବେ କାହାକୁ? ତେଣୁ କେଉଁଟା କେଉଁଠି ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଲେସନେସ୍ କଥା କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠୁ ତଳ ସ୍ତରରେ, ଭାରତବର୍ଷର ସବୁଠୁ ତଳେ ଯଦି କେଉଁ ରାଜ୍ୟ ଅଛି ସେ ହେଉଛି ଓଡ଼ିଶା, ଏବଂ ଏଥିପାଇଁ କେବଳ କେବଳ ଆଉ କେବଳ ଓଡ଼ିଶାର ବିଜୁ ଜନତା ଦଳ ସରକାର, ତାର ମୁଖିଆ ଏବଂ ତାର ପ୍ରଶାସନ ଯେଉଁମାନେ ଆକୁ ଚଲାଉଛନ୍ତି ସେହିମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆପଣ ଯେଉଁ ଯେଉଁ ପ୍ରଶ୍ନ ଆଜି ପଚାରିଲେ ବିଜେଡି ନେତାଙ୍କୁ ଏଠି ପଚାରୁଛନ୍ତି, ତାର ଉତ୍ତର ତାଙ୍କ ପାଖରେ ନାହିଁ, କାରଣ ସେ ଉତ୍ତର ବିଜେଡିର ବଡ଼ ନେତାମାନଙ୍କ ପାଖରେ ବି ନାହିଁ, ବିଜେଡିକି ଯିଏ ଚଳାଉଛନ୍ତି ତାଙ୍କ ପାଖରେ ନାହିଁ। ସେମାନେ ବିଧାନସଭାକୁ ବାରମ୍ବାର ବିଭିନ୍ନ ସମୟରେ ଏହି କଥା, ଆଜି ଦେଖନ୍ତୁ ଆଜି ଯେଉଁ ପ୍ରଶ୍ନ ଅର୍ଗସ୍ ଟିଭିରେ ଆସୁଛି, ସେହି ପ୍ରଶ୍ନ ହୁଏତ ଆଗାମୀ ଦିନରେ ବିଧାନସଭାରେ ଆସିବ, ବିଧାନସଭାରେ ଯେତେବେଳେ ଆସିବ ସେମାନେ ବିଧାନସଭାକୁ ବନ୍ଦ କରିଦେବେ, ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଇଦେବେନି। ଏଇଭଳିଆ କରିକି ସେମାନେ ବର୍ତ୍ତମାନ ଦେଖୁଛନ୍ତି ନା ବିଧାନସଭା ଭିତରେ ନା ବିଧାନସଭା ବାହାରେ କିଏ ପ୍ରଶ୍ନ କରିବାର ସାହସ ନାହିଁ। ବୋଧହୁଏ ଗଣମାଧ୍ୟମ ହିସାବରେ ଆପଣ ଯେତିକି ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନଟା ଆପଣ ଫ୍ରି ଅଛନ୍ତି ବୋଲି ପଚାରି ପାରୁଛନ୍ତି, ଅନ୍ୟ ଜାଗାରେ ଏମାନେ ଗଣମାଧ୍ୟମକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି, ତାଙ୍କ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି।